ବନ୍ଧୁଗଣ, ଉଠ, ଲଢ଼, ଜିତ। ପଡ଼ିଲି କ'ଣ ହେଲା ଭାଇ, ମାଟି ବି ପଡ଼େ, ତାପରେ ପାହାଡ଼ ହୁଏ। ଉଠିବା ଶିଖ, ଦୌଡ଼ିବା ଶିଖ, ହେଲେ ପ୍ରଥମେ ଚାଲିବା ତ ଶିଖ। କାରଣ ଛୋଟ ଛୋଟ ପାଦ ବି ଦିନେ ଇତିହାସ ଲେଖେ। ଦୁନିଆ ଖାଲି ପଡ଼ିଥିବା ଲୋକଙ୍କୁ ଦେଖେ, ଆଙ୍ଗୁଠି ଦେଖାଏ, ହସେ, ମଜାକ ଉଡ଼ାଏ। କିନ୍ତୁ ଯେତେବେଳେ ସେଇ ପଡ଼ିଥିବା ଲୋକ ଧୂଳି ଝାଡ଼ି ଉଠି ଠିଆ ହୁଏ, ଦୁନିଆ ମୁଣ୍ଡ ନୁଆଁଇ ସଲାମ କରେ। ହାରିବା ପାପ ନୁହେଁ ଭାଇ, ହାରିକି ବସିଯିବା ପାପ। ତେଣୁ ଉଠ, ଲଢ଼, ଜିତ। କାରଣ ବିଜେତା ସେ ନୁହେଁ ଯିଏ କେବେ ପଡ଼େନି, ବିଜେତା ସେ ଯିଏ ଶେଷ ଥର ଉଠେ। ତେଣୁକରି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଯଦି ଦେଖିବାକୁ ଭଲ ଲାଗୁଥିବ, ସେତେବେଳେ ମୋତେ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖେ ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ପହଞ୍ଚାଇ ପାରିବି। ରହୁଛି, ଧନ୍ୟବାଦ।